ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ମିନି ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ବ୍ରେକଫାଷ୍ଟରେ ଆଜି ଏସବୁ ଆଇଟମ୍ ଥିଲା। କଥାରେ ନାହିଁ, ପେଟ ପାଇଁ ସବୁ ନାଟ। ପେଟ ପୂଜା ଆଗେ ତ ତାପରେ ଯୋଉ କଥା। ବହୁତ ଦିନରୁ ଲଗେଜଟା ସଫା ହେଇନଥିଲା। ଯେହେତୁ ଘରକୁ ଯିବା ଆଉ ଅଳ୍ପ ଦିନ ରହିଲା, ଭାବିଲି ଯିବା ପୂର୍ବରୁ ଟିକେ ଟିକେ ସଫା କରିଦିଏ। ଖରା ବି ଜୋର ଟାଣ ହେଲାଣି। ଗୋଟେ ଦିନରେ ଶୁଖିଗଲେ ପୁଣି ପ୍ୟାକିଂ ଆରମ୍ଭ କରିଦେବି। ଘରଠୁ ବେଶୀ ଛାତ କାମ ମୋର ରହିଛି। ଭାବିଲି ଏବେଠୁ କିଛି କିଛି କାମ ସାରିଲେ ଯିବା ବେଳକୁ ଆଉ ବେଶୀ କାମ ରହିବନି। ଏ କଣ କରୁଛ ଏଠି ଧୂଳିରେ? ଛାତ ଉପରେ ଚାକା ମାଡ଼ି ବସି କଣ କରୁଛ ୟାର? ମଞ୍ଜି ଖୁଣ୍ଟୁଛି। କି ମଞ୍ଜି? ଆଚ୍ଛା, ଫୁଲ ଗଛ ମଞ୍ଜି ୟା? ହଁ, ଫୁଲ ଗଛ ମଞ୍ଜି। ତୁ ଚାରା ତ ନେଇକି ଆସ, ପୁଣି ମଞ୍ଜି କଣ ହବ ୟାର? ଫୁଲ ଯାହା ଲଗେଇଥିଲି, ଶୀତ ଦିନ ଗଲା, ଫୁଲ ଗଛ ବି ଶୁଖିଗଲାଣି। ସବୁ ସଫା କରି ଖରା ଦିନ ପାଇଁ ଅଳ୍ପ କିଛି ଫୁଲ ଗଛ ଲଗେଇ ଦେଇ ଯିବି। ମା କହିଥିଲେ, "ତୁ ତ ଏତେ ସୁନ୍ଦର ସୁନ୍ଦର ସବୁ ଫୁଲ ଗଛ ଲଗେଇଛୁ, ଆସିଲା ବେଳକୁ ମୋ ପାଇଁ ମଞ୍ଜି ଟିକେ ନେଇକି ଆସିବୁ ତ।" ତ ସେ ମଞ୍ଜି ବସିକି ମୁଁ କଲେକ୍ଟ କରୁଛି, ତାପରେ ଗଛ ସଫା କରିବି। ଏସବୁରେ ହଜବେଣ୍ଡ ବି ଆସିକି ପହଞ୍ଚି ଯାଇଥିଲେ। ତାଙ୍କୁ ବି କାମରେ ଲଗେଇଦେଲି। କିଛିଟା ଆଜି ସଫା କରିଦେଲୁ ମିଶିକି। ଯାହା ହଉ, ଆଜି ଏତେ କାମକୁ ଘରେ ବି ରୋଷେଇ ନଥିଲା। ପଡ଼ୋଶୀ ଘରେ ଜଣଙ୍କର ଗୃହପ୍ରବେଶ ପୂଜା ଥିଲା। ସୋ ତାଙ୍କ ଘରେ ଆଜି ଖାଇବା ପାଇଁ ଆମେ ସମସ୍ତେ ଚାଲିଲୁ। ଭିଡ଼ିଓକୁ ଏଇଠି ଏଣ୍ଡ କଲୁ। ସବସ୍କ୍ରାଇବ୍ କରିଯିବେ ନ ଯାଇ ଭୁଲି। ବାଏ ବାଏ, ଜୟ ଜଗନ୍ନାଥ।